ଭୂତ ଖାଉଛି ଚାଉଳ ଏବଂ ଭତ୍ତା ଟଙ୍କା। ବର୍ଷ ବର୍ଷ ଧରି ମୃତକଙ୍କ ନାଁରେ ଉଠାଯାଉଛି ଭତ୍ତା ଓ ଚାଉଳ। ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ପଞ୍ଚାୟତ ପିଓ, ଜିଆରଏସ୍ ଏବଂ ଯୋଗାଣ ସହାୟକଙ୍କର ମଧୁଚନ୍ଦ୍ରିକାରେ ବର୍ଷ ବର୍ଷ ଧରି ଏଭଳି ଦୁର୍ନୀତି ଚାଲିଆସିଛି। ଭୂତ ଖାଉଛି ଚାଉଳ ଭତ୍ତା ଟଙ୍କା। ନଅ ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଚାଉଳ ଭତ୍ତା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ଦୁର୍ନୀତି। ମୃତ ଯମୁନା ବିନ୍ଧାଣୀ, କମଳା ବିଷୋଇ, ରେବତୀ ବିନ୍ଧାଣୀ, କାଦମ୍ବିନୀ ବିଷୋଇ ଓ ସତାଇ ମାଝୀଙ୍କୁ ଜୀବିତ ଦର୍ଶାଇ ପିଡିଏସ୍ ଚାଉଳ ଓ ଭତ୍ତା ବାଟମାରଣା କରୁଛନ୍ତି ପଞ୍ଚାୟତ କର୍ତ୍ତୃପକ୍ଷ। ପଞ୍ଚାୟତର କୌଣସି ବୃଦ୍ଧ ବୃଦ୍ଧା ବା କୌଣସି ହିତାଧିକାରୀଙ୍କ ମୃତ୍ୟୁ ପରେ ବି ପଞ୍ଚାୟତ କର୍ତ୍ତୃପକ୍ଷ ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦେଉନାହାନ୍ତି। ପଞ୍ଚାୟତ ପିଇଓ, ଜିଆରଏସ୍ ଓ ଯୋଗାଣ ସହାୟକଙ୍କ ମଧୁଚନ୍ଦ୍ରିକାରେ ବର୍ଷ ବର୍ଷ ଧରି ଏଭଳି ଦୁର୍ନୀତି ଚାଲିଆସିଛି। ମୁଁ ଜାଣିନଥିଲି, ଏବେ ଜାଣିଲି ଚାଉଳ ତାଙ୍କର ଉଠୁଛି ବୋଲିକିନା। ଉଠାଇବାଟା ତାଙ୍କେ ଉଠାଉଥିବେ ପଲାଛି ପଞ୍ଚାୟତବାଲା, ତ ମୁଇଁ ଜାଣିନଥିଲି ସେ ବିଷୟଟା। ନାଇଁ ଦେଉନାହାନ୍ତି। ହଁ, ମୁଁ ଯାଇକିନା କହିଥିଲି ତାଙ୍କୁ, ତିନି ଥର କହିଥିଲି, ସିଓ ଆମର ଜେଜେମାର ଚାଉଳ କାର୍ଡ଼ଟା କାଟିଦିଅ ବୋଲିକିନା, ହେଲେ ତାଙ୍କେ ଆଜି କାଟିବୁ କାଲି କାଟିବୁ ବୋଲି ବୋଲି କିଛି କାଟି ନାହାନ୍ତି। ମରିକରି ଛଅ ମାସ ଖଣ୍ଡେ ହେଇଗଲାଣି। ତାଙ୍କେ ଚାଉଳ ଆଉ ପେନ୍ସନ୍ ପାଉଥିଲେ କି? ନା, ପାଉଥିଲେ ଯେ ଏବେ ଦେବାର ନାହିଁ। ଗୋଟେ ମାସର ଦେଲେ ଆର ତ ନେଇଗଲେ କାଢ଼ବୁନୁ ଆରେ, ନା ଏଇଟା ସେ ମରିଗଲା ତାକୁ ଦିଆ ହେବ ନାହିଁ ବୋଲି ନେଇଗଲେ। ଜାଣିଥିଲେ ମୁଁ ଜାଣି ଦେଖିଛି ଦେଲେ ତ ଜାଣିବି ଆଜ୍ଞା। ମୁଇଁ ଗରିବ ହିତାଧିକାରୀଙ୍କ ଚାଉଳ ଓ ଭତ୍ତା ହଡପ ଘଟଣା କେବଳ ପୂଜାରୀଗୁଡ଼ା ପଞ୍ଚାୟତରେ ନୁହେଁ, ନବରଙ୍ଗପୁର ଜିଲ୍ଲାର 179 ପଞ୍ଚାୟତରେ ମୃତ ହିତାଧିକାରୀଙ୍କ ନାଁରେ ପିଡିଏସ୍ ଚାଉଳ ଓ ଭତ୍ତା ଟଙ୍କା ହଡପ ହେଉଛି। ଏନେଇ ତେନ୍ତୁଳି ଖୁଣ୍ଟି ବିଡିଓ ପଚାରିବାରୁ ସେ କହିଛନ୍ତି ତଦନ୍ତ ପରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଟେଲ ଇନକ୍ୱାରି କରିବୁ, ଉପକୃତରେ ଯଦି ସେମିତି ହେଇଛି ଆମର ଯେଉଁ ଆପଣ ଯେଉଁ କହୁଛନ୍ତି ଯେଉଁ ଚାଉଳ ମୃତ ଲୋକକୁ ଦେବା ଘଟଣା ଆଉ ପେନ୍ସନ୍ ବି ମୃତ ଲୋକକୁ ଦେବା ଘଟଣା, ତଦନ୍ତ କଲା ପରେ ନିଶ୍ଚିତ ଭାବରେ ଆମେ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରିବୁ, ଆହୁରି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବୁ। ଦେଖନ୍ତୁ, ଆପଣ ଜାଣିଛନ୍ତି ଆମର ଚାଉଳ ଯେଉଁ ରେସନ୍ କାର୍ଡ଼ ଯାହା ହେଇଛି, ସେମାନଙ୍କ ଭିତରୁ ଅନେକ ଲୋକ ବୃଦ୍ଧା ବୃଦ୍ଧା ବି ରହିଥିଲେ, ସେମାନଙ୍କର ମୃତ୍ୟୁ ହେଲା ପରେ ମଧ୍ୟ ତାଙ୍କ ସଠିକ୍ ତଥ୍ୟ ଯେହେତୁ ଅନେକ ଜାଗାରେ ନାହିଁ, ଚାଉଳ ତାଙ୍କ ନାଁରେ ଉଠୁଛି, ତେଣୁ ଆପଣଙ୍କର ଉଦାହରଣ ଦେଇଦେବା ତେଲଗୁଣ୍ଡ ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତ ହେଉ, ଅନ୍ୟାନ୍ୟ ପଞ୍ଚାୟତ ଆମ ଜିଲ୍ଲା ଯାକର ପଞ୍ଚାୟତରେ ମଧ୍ୟ ଏମିତି ବହି ଅଛି ବୋଲି ଅନେକ ମାତ୍ରାରେ ଅଭିଯୋଗ ଆସି, କାହିଁକି ଏଇଟା ଗୋଟେ ଗୁରୁତର ବିଷୟ ବୁଢ଼ାବୁଢ଼ୀଙ୍କର ଏବଂ ହିତାଧିକାର ଗରିବ ଲୋକଙ୍କର ଚାଉଳ ଏବଂ ପେନ୍ସନ୍ ହେବ। ଗରିବ ହିତାଧିକାରୀଙ୍କ ପାଇଁ ସରକାରୀ ଯୋଜନାକୁ ସଫଳ କରିବା ପାଇଁ ଯେଉଁ ଅଧିକାରୀଙ୍କ କାନ୍ଧରେ ସରକାର ଦାୟିତ୍ୱ ଦେଇଛନ୍ତି, ସେହି ଅଧିକାରୀମାନେ ଯୋଜନାଗୁଡ଼ିକୁ ବାଟମଣା କରୁଛନ୍ତି, ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାୟଙ୍କ ସହ ବିପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।